କରୁଛି କହୁଛି କରୁଛି ହଁ କେବେଠୁ ଆଜିଠୁ ହିଁ କାଲି କଣ ଜାଣିଛ କଣ ହେଇଛି ବାବା ଏ ଗୋଟେ ବହୁରୂପୀ ଚଟାଳଟା ଭିତରେ ଅଛି କେତେ ଠିକ କରୁଛି କିଏ ତୁ କୋଉଠୁ ଆସିଛୁ କହ କିଏ ତୁ କାହିଁକି ଆସିଛୁ मत छाड़ा मत ନା ନା ତୁ କହିବୁ କାହିଁକି ଆସିଛୁ କହ भारी कष्ट କହିବୁ ନା ମୁଁ କେତେ ବାର ଖାଇବୁ କହ छाड़ा କହ ବିମାନ ହୋଇ କାନ୍ଦି ଦେହ ଶୋଇଥିଲା ତାର ଦେହ ସାରା ପୁରା ଲାଲ ହେଲା ସେମାନେ ତାକୁ ଘରକୁ କଣ ହେଲା ପୁଣି କାଲି କଣ କହିଥିଲ କିଛି କମିଲାନି ସେଥିପାଇଁ ପୁଣି ଆଉ ନେଇକି ଆସିଲି ବହୁରୂପୀକୁ ତ ଦେଖିଛି ଆଉ रे कह तू किए कोठा छ कह तो ना कह ना तो पर बहुरूपी को तो मु